ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ସଜନା ଛୁଇଁ ଆଳୁ ଆଉ ମାଛର ତରକାରୀ। ଏବେ ବହୁତ ଭଲ ସଜନା ଛୁଇଁ ମିଳୁଛି। ଆପଣମାନେ ବହୁତ ସହଜରେ ପ୍ରସ୍ତୁତ କରି ଗରମ ଭାତ ସହିତ ଖାଇପାରିବେ। ଏହି ତରକାରୀ ଗରମ ଭାତ ସହିତ ହିଁ ଭଲ ଲାଗିଥାଏ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ସଜନାକୁ ଏମିତି ଚୋପା ଛଡ଼େଇକି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଏଠି ମୁଁ ମସଲା ପାଇଁ ଗୋଟେ ପିଆଜ ନେଇଯାଇଛି। ଏଠି 10ରୁ 12 କୋଲା ରସୁଣ ନେଇଯାଇଛି। ଏଠି 2 ଇଞ୍ଚ ଅଦା ନେଇଯାଇଛି ଆଉ ଗୋଟେ ସ୍ପୁନ୍ ଜିରା ନେଇଛି। ତାକୁ ମୁଁ ଏବେ ଅଳ୍ପ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏଠି ମସଲା ରେଡ଼ି ହେଇଗଲା। ଏବେ ମୁଁ ମାଛକୁ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେସନ୍ କରିନେବି। ଦେଖନ୍ତୁ, ଏଠି ମ୍ୟାରିନେସନ୍ ହେଇଗଲା। ଏବେ ମୁଁ ମାଛ ଗୁଡ଼ିକୁ ଭାଜି ନେବି। ଏମିତି କରିକି ସବୁ ମାଛ ଗୁଡ଼ିକ ଦେଖନ୍ତୁ ଭାଜି ନେଲି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇକି ତେଲ ଦେଇ ଦେଇଥିଲି। ସେ ତେଲ ଗରମ ହେଇଗଲାଣି। ଏବେ ମୁଁ ଆଳୁ ସବୁ ଭାଜି ନେବି। ଆଳୁକୁ ଏମିତି ଲୁଣ ହଳଦୀ ଦେଇକି ମୁଁ ଭାଜି ନେଉଛି। ଦେଖନ୍ତୁ, ଆଳୁ ହାଲକା ନାଲି ହେଇଗଲାଣି, ତାକୁ ଏବେ କାଢ଼ିଦେଲି। ଏବେ ସେଇ ସେମ୍ ତେଲରେ ଗୋଟେ ପିଆଜକୁ ଏମିତି ଚୁନ ଚୁନ କରି କାଟିଥିଲି, ଦେଇଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ ଏବେ ଚିଲି ପାଉଡ଼ର ଆଡ଼୍ କରିନେଲି। ମୁଁ ଏଠି ଚିଲି ପାଉଡ଼ର ଆଡ଼୍ କରିକି 1ରୁ 2 ସେକେଣ୍ଡ ପିଆଜକୁ ଫ୍ରାଏ କରିନେବି। ଏବେ ମୁଁ ଏଥିରେ ମସଲାକୁ ଆଡ଼୍ କରିନେଲି। ମସଲା ଦେଇଦେଲି, ତାପରେ ଲୁଣ ଦେଇଦେଲି। ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମୁଁ ତାକୁ ଟିକେ କଷି ନେଲି, ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, କଷି ହେଲାଣି। ଏବେ ମୁଁ ଏଠି ଟମାଟୋ ଆଡ଼୍ କଲି। ଟମାଟୋ ଦେଇକି ମୁଁ 5ରୁ 7 ମିନିଟ୍ କଷି ନେଉଛି। ଦେଖନ୍ତୁ, ଏଠି ମସଲା ରେଡ଼ି ହେଇଗଲାଣି। ଏଇଠି ମୁଁ ଏବେ ଆଳୁକୁ ଯେଉଁ ଭାଜି ରଖିଥିଲି, ତାକୁ ଆଡ଼୍ କରିନେଲି। ଏବେ ମୁଁ ଆଳୁ ଦେଇକି ତାକୁ ଭଲସେ କଷି ନେବି। ଏବେ ମୁଁ ଆଳୁ ଦେଇକି କଷିଲା ଟିକେ ଘୋଡ଼େଇ ଦେଲି। ଆଳୁ ମଧ୍ୟ ଟିକେ ସିଝିଯିବ। ଦେଖନ୍ତୁ, ଏଠି ମୋର 80% ଆଳୁ ମଧ୍ୟ ସିଝିକି ରେଡ଼ି ହେଇଗଲାଣି। ମସଲା ବି କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେଲି। ଏବେ ମୁଁ ପାଣି ଦେଇକି ତାକୁ ଘୋଡ଼େଇ ନେଲି। ତାକୁ ଆମେ ଛାଡ଼ିଦେବା ଝୋଳ ଫୁଟି ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଝୋଳ ଫୁଟିଗଲାଣି। ମୁଁ ତାକୁ ଏବେ ଏଥିରେ ଆଡ଼୍ କରି ଦେଉଛି ସଜନା ଛୁଇଁ। ଦେଖନ୍ତୁ, ମୁଁ ଏଠି କଞ୍ଚା ସଜନା ଛୁଇଁ ୟୁଜ୍ କରିଛି। ସଜନାକୁ ନା ଭାଜିଛି, ନା ମୁଁ ମସଲାରେ କଷିଛି। ଆପଣମାନେ ବି ଏମିତି କଞ୍ଚାରେ ଟ୍ରାଏ କରିବେ, କାରଣ ବହୁତ ହିଁ ଭଲ ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ ପୁରା ସଜନାର ଫ୍ଲେଭର୍ ଆସିବ। ଆଉ ତା ସାଙ୍ଗରେ ମୁଁ ମାଛ ବି ଆଟ୍ ଏ ଟାଇମ୍ ଆଡ଼୍ କରି ନେଉଛି, କାରଣ ମାଛ ସଜନା ଆଟ୍ ଏ ଟାଇମ୍ ସିଝିଯିବ। ତାର ଯେଉଁ ସ୍ମେଲ୍ଟା, ତାର ଯେଉଁ ଫ୍ଲେଭର୍ଟା ପୁରା ଝୋଳରେ ମିଶିଯିବ। ସେ ଝୋଳଟା ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସବୁ ଆଡ଼୍ କରିଦେଲି। ଏବେ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି 5ରୁ 7 ମିନିଟ୍ ତାକୁ ଛାଡ଼ିଦେବି। ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ। ଦେଖନ୍ତୁ, ମାଛ ବି ସିଝି ଯାଇଛି। ସଜନାର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏବେ ମୁଁ ସଜନାକୁ ଚେକ୍ କରିବି, ସଜନା ଆକ୍ଚୁଆଲି ହେଇଛି ନା ହେଇନି। ଦେଖନ୍ତୁ, ମୋର ସଜନା ଏଠି ହେଇଯାଇଛି। ଏବେ ମୁଁ ଫ୍ଲେମ୍ ବନ୍ଦ କରିଦେଲି। ତରକାରୀ ମୋର ରେଡ଼ି ହେଇଗଲାଣି। ଦେଖାଯାଉଛି କେତେ ଟେଷ୍ଟି, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ବି ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ।